हेलो हाय नमस्कार जय जगन्नाथ। हेलो हाय नमस्कार जय जगन्नाथ। बहुत दिन पर ब्लॉग होती प्राय 5-6 दिन हम मो चैनल वीडियो पढ़ी पार नाला। आज गोटे बर्थडे मो निज पुअर ସେଇଟା ଆପଣ ପୁରା ଭିଡ଼ିଓ ଦେଖିକି ଖାଇବା କେମିତି କ'ଣ ହେଇଛି। ମୋର ତ ଫୁଡ୍ ବ୍ଲଗ୍ ଚେନେଲ୍ ଫୁଡ୍ ବ୍ଲଗ୍ଟା ନିହାତି ହେବ। ପୁରା ଭିଡ଼ିଓଟି ଦେଖି କେକ୍ ଫେକ୍ କଟାକଟି ହେବ, ବାର୍ଥଡେଟା ସେଲିବ୍ରେଟ୍ ହେବ। ପୁରା ଭିଡ଼ିଓଟି ନିହାତି ଦେଖିବେ ଏବଂ ମୋତେ ଲାଇକ୍ ସେୟାର ନିଶ୍ଚିତ କରିବେ ଏବଂ କମେଣ୍ଟ ବି କରିବେ। ଆସନ୍ତୁ ପ୍ରଥମେ ଯିବା ଟେଣ୍ଟ ଫେଣ୍ଟ ଯେଉଁ ବନ୍ଧା ହେଇଛି ଯାହାକୁ ଯିଏ ଆସନ୍ତୁ। ଦେଖନ୍ତୁ ବର୍ତ୍ତମାନ ଆମେ ଗୋଟେ ଅଲଗା ଜାଗାରେ ଆମର ଟେଣ୍ଟ ଫେଣ୍ଟ ସବୁ ବନ୍ଧା ହେଇଛି। ଆମେ ଏବେ ସେଇ ଜାଗାକୁ ଚାଲିଲୁ। ଏଇଟା କଚୁରୀବାରି ଆମ ଘରଠୁ ଅଳ୍ପ ବାଟ ଦୂର। ସେଇଠି ଆମର ପ୍ରୋଗ୍ରାମଟା ହେବ, ବାର୍ଥଡେଟା ସେଇଠି ମନିଆ ହେବ। ଦେଖନ୍ତୁ ଆମେ ସେଇ ଜାଗାରେ ଆସି ପହଞ୍ଚିଗଲୁ କଚୁରୀବାରିରେ। ଦେଖନ୍ତୁ ମୋ ପୁଅର ଟେଣ୍ଟ ସଜା ହେଇଯାଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଟେଣ୍ଟଟା କେତେ ଆମର ସୁନ୍ଦର ଭାବରେ ସଜା ହେଇଛି। ଭୋଜି ପାଇଁ ରେଡ଼ି ଚାଲିଲା, ଭୋଜି ଏବଂ ଅଧା ଦେଇ ଚାଲିଲା। ଦେଖନ୍ତୁ ଭୋଜି ପ୍ରୋଗ୍ରାମ ଚାଲିଲା, ଭୋଜି ବି ଷ୍ଟାର୍ଟ ହେଇଗଲା। ଏବେ ସବୁ ଆଇଟମ୍ ଆମର ଅଧା ଦେଇ ଚାଲିଲାଣି। ଦେଖନ୍ତୁ ଚୁଲିରେ ସବୁ ପ୍ରାୟ ଆଇଟମ୍ ବଇଛି। ଏପଟେ ଆମ ପରିବାପତ୍ର କଟାକଟି ଚାଲିଛି, ଅଦା ରସୁଣ ଅଦା ଛେଚା ଚାଲିଛି, ବିନା ପିଆଜ ରସୁଣ ରୋଷେଇଟା ସବୁ ସାଧା ଉପରେ ଆଇଟମ୍ ବନିଆ ହେଉଛି। ଦେଖନ୍ତୁ ମୋତେ ଷ୍ଟେଜ୍ଟା ବହୁତ ସୁନ୍ଦର ଲାଗୁଛି। ପିସ୍ ଆମର ବଇଛନ୍ତି। ଦେଖନ୍ତୁ କଟାକଟି ଚାଲିଛି, ଭାଇ ପନିକି ଧରିକି ଯାଉଛନ୍ତି ଏଠି। ରୋଷେଇଆ ଭାଇ ଆମର ଏଠି ଆଇଛନ୍ତି। ଦେଖନ୍ତୁ ପିଲା କେମିତି ହାତ ହଲାଉଛନ୍ତି। ପିଲାମାନଙ୍କ ମନରେ ଉତ୍ସାହ ବହୁତ। କଚୁରୀବାରିରେ ଆମ ଘରଠୁ ଅଳ୍ପ ବାଟ ଦୂର ସେ ବାର୍ଥଡେଟା ମନିଆ ହେଉଛି। ଦେଖନ୍ତୁ ବହୁତ ସୁନ୍ଦର ଜାଗା ଏଇଟା, ପ୍ଲେସ୍ଟା ବହୁତ ସୁନ୍ଦର ଥିଲା। ମୋ ପୁଅର ବାର୍ଥଡେ ବହୁତ ଖୁସିରେ ମନିଆ ହେଇଥିଲା, ବହୁତ ପଇସା ମଧ୍ୟ ଖର୍ଚ୍ଚ ହେଇଥିଲା। ଦେଖନ୍ତୁ ଆମର ଭାତ ରେଡ଼ି ହେଇଗଲା, ଭାତ ବି କେତେ ସୁନ୍ଦର ଦେଖାଯାଉଛି। ପ୍ଲେନ୍ ଜିରା ରାଇସ୍ ଏଇଟା, ପ୍ଲେନ୍ ଡାଲିଟା ଦେଖନ୍ତୁ, ଡାଲି କେତେ ସୁନ୍ଦର ଦେଖାଯାଉଛି। ଡାଲି ଛୁଙ୍କ ଦିଆକି ଡାଲି ବି ରେଡ଼ି। ଦେଖନ୍ତୁ ଖଟା ଆମର କାଜୁ ଖଟା, ଏଇଟା କାଜୁ କିସମିସରେ ଖଟାଟା ବନିଆ ହେଇଥିଲା। ଏଇଟା ହେଉଛି ମିକ୍ସ ପନିରଟା, ମିକ୍ସ ପନିର ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। କଏନ୍ ପାମ୍ପଡ଼, ଏଇଟା ବଫେ ସିଷ୍ଟମ୍ ଭୋଜି ଏଇଟା ଆମର। ଦେଖନ୍ତୁ କ୍ଷୀରି ବି ବହୁତ ସୁନ୍ଦର ଦେଖାଯାଉଥିଲା। ଆଇସ୍କ୍ରିମ୍, ଗୁପଚୁପ୍ ବହୁତ ପ୍ରକାର ଆଇଟମ୍ ଅଛି ଏଥିରେ। ଦେଖନ୍ତୁ ସାଲଡ଼ ଆମର କଟା ଚାଲିଛି, କାକୁଡ଼ି, ଟମାଟୋ, ଗାଜର, ବିନା ପିଆଜ ରସୁଣ ରୋଷେଇ। ଦେଖନ୍ତୁ ବର୍ତ୍ତମାନ ଆମର ଆଇଟମ୍ ସବୁ ରେଡ଼ି। ଲୋକ ଏବେ ଖାଇବା ପାଇଁ ଗହଳି ହେଲେ। ଦେଖନ୍ତୁ ସବୁ ଖାଉଛନ୍ତି, ଆମ ଲିକୁ ଫିକୁ ଖାଉଛନ୍ତି, ଗୁପଚୁପ୍ର ମଜା ନେଉଛନ୍ତି। ଗୁପଚୁପ୍ ବହୁତ ଟେଷ୍ଟ ଥିଲା ବୋଲି ସମସ୍ତେ କହୁଛନ୍ତି। ଏପଟେ ଆମର କ୍ଷୀରି ଆଇଟମ୍ ସବୁ ରେଡ଼ି। ଗୁପଚୁପ୍ ଲୋକଙ୍କର ଗହଳି ଲାଗିଛି। ଦେଖନ୍ତୁ ମୁଁ ଏବେ ଷ୍ଟେଜ୍ ଉପରକୁ ଚାଲିଲି। ଷ୍ଟେଜ୍ ଉପରକୁ ଯାଇ ଗୋଟେ ଫଟୋ ନିହାତି ଉଠେଇବି। ଦେଖନ୍ତୁ ଷ୍ଟେଜ୍ ଉପରେ ମୁଁ ଯାଇ ପ୍ରଥମେ ଫଟୋ ଉଠେଇଥିଲି। ଦେଖନ୍ତୁ ଏପଟେ ଆମର ଆଇସ୍କ୍ରିମ୍ ଅଛି, ସେପଟେ କ୍ଷୀରି ଅଛି, ଏପଟେ ଆମର ଭାତ, ଡାଲି, ତରକାରୀ, ଏପଟେ ଗୁପଚୁପ୍, ସେପଟେ ଆମର ସୋଡ଼ା ଗାଡ଼ି ଲାଗିଛି। ଦେଖନ୍ତୁ ଲୋକ ଏବେ ଖାଇବାର ମଜା ନେଉଛନ୍ତି। ଯେହେତୁ ମୋର ଗେଷ୍ଟ ବହୁତ ଥିଲେ, ଖାଇବାର ମଜା ସମସ୍ତେ ନେଉଛନ୍ତି। ଲୋକ ପ୍ରାୟ ଗହଳି ଥିଲା। ଦେଖନ୍ତୁ ଗହଳି କେଉଁ ଟାଇପ୍ର, ଗହଳି ବଢ଼ିବାରେ ଲାଗିଛି, ଲୋକଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଦେଖନ୍ତୁ ସମସ୍ତେ ଭୋଜିର ମଜା ନେଉଛନ୍ତି। ମୋ ପୁଅ ଫଟୋ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ବର୍ତ୍ତମାନ କେକ୍ ଆସି ପହଞ୍ଚିଗଲା। ଏବେ କେକ୍ କାଟିବା ଟାଇମ୍ ହେଇଗଲା, ପ୍ରାୟ ଟାଇମ୍ 9ଟା 9:30 ହେବ। କେକ୍ କାଟିବାର ସମୟ ହେଇଯାଇଛି। ବର୍ତ୍ତମାନ କ'ଣ ହେଇଛି, ମୋର ଏବେ 8-10 ଦିନ ହେବ ଭିଡ଼ିଓ ଆସିବାଟା ମୋତେ ଟାଇମ୍ ହେଉନଥିଲା, ଯେହେତୁ ମୋ ପୁଅର ଜନ୍ମଦିନ ପାଳନରେ ମୁଁ ବ୍ୟସ୍ତ ଥିଲି। ସେଥିପାଇଁ
ଭିଡ଼ିଓ ମୋର 4-6 ଦିନ 8 ଦିନ ହେବ ଭିଡ଼ିଓ ଠିକ୍ ଟାଇମ୍ରେ ପଡ଼ିପାରୁନଥିଲା, ଟାଇମ୍ ଟେବୁଲ୍ ପୁରା ଭୁଲ ହେଇଯାଇଥିଲା। ଏବେ ମୋତେ ଠିକ୍ ସମୟ ହେଲା, ଏବେ ଭିଡ଼ିଓ ଠିକ୍ ଟାଇମ୍ରେ ପଡ଼ିବ। ମୁଁ ମୋ ଚ୍ୟାନେଲ୍ଟାକୁ ଟିକେ ଗ୍ରୋ କରିବାକୁ ଚେଷ୍ଟା କରିବି। ଦେଖନ୍ତୁ ପାର୍ଟି ପେପର୍ ଆସିକି ପହଞ୍ଚିଗଲା, ସବୁ କେକ୍ ଫେକ୍ ସବୁ ରେଡ଼ି ହେଇଗଲା। ବର୍ତ୍ତମାନ ମୋ ମାମା ମଧ୍ୟ ଷ୍ଟେଜ୍ ଉପରେ ଅଛି, ଭାଉଜ ଅଛନ୍ତି, ମୋ ସ୍ତ୍ରୀ ମଧ୍ୟ ଅଛି, ଜେସି ମଧ୍ୟ ଅଛି। ପିଲାମାନଙ୍କ ଭିଡ଼ ପ୍ରବଳ ଲାଗିଥାଏ। ଏବେ ସମସ୍ତେ କେକ୍ କାଟିବା ପାଇଁ ବ୍ୟସ୍ତ ହୋଇଗଲେ। ସମସ୍ତଙ୍କୁ ଷ୍ଟେଜ୍ ଡାକିବାରେ ଲାଗିଲା, କାହିଁକିନା ମୋ ଶଳା ସିଏ ବହୁତ ପରିଶ୍ରମ କରିଛି। ଦେଖନ୍ତୁ କ୍ୟାମେରା ଭାଇ ଆମର କ୍ୟାମେରା ଫଟୋ ଉଠାଇବାରେ ଲାଗିଛନ୍ତି, ଭିଡ଼ିଓ ବନେଇବାରେ ଲାଗିଛନ୍ତି। ବର୍ତ୍ତମାନ ଆମେ ଡିଏସ୍ଏଲ୍ ଖୋଜିବାରେ ବ୍ୟସ୍ତ। ଦେଖନ୍ତୁ ବର୍ତ୍ତମାନ ଡିଏସ୍ଏଲ୍ ଆସିକି ପହଞ୍ଚିଗଲା ଏବଂ କେକ୍ ଲାଗିଗଲା, କ୍ୟାଣ୍ଡେଲ୍ ଲାଗିଲା। ଦେଖନ୍ତୁ ବର୍ତ୍ତମାନ କ୍ୟାଣ୍ଡେଲ୍ ଆମର ଲାଗିଗଲା। ଏବେ କେକ୍ କାଟିବା ଟାଇମ୍ ହେଇଗଲା। ହାପି ବାର୍ଥଡେ ମନେ ଚାଲ। ଦେଖନ୍ତୁ ଫାଇନାଲି ଆମର ପୁଅ କେକ୍ କାଟିଲା, ତା ବାର୍ଥଡେ ସେଲିବ୍ରେସନ୍ ହେଲା। ଦେଖନ୍ତୁ ବାର୍ଥଡେଟା ଭଲ ଭାବରେ ଆମେ ସେଲିବ୍ରେସନ୍ କରୁଥିଲୁ। ଏଇଟା ଫୁଟି ନଥିଲା, ଗୋଟେ ଫୁଟିଲା ନାହିଁ। ହ୍ୟାଲୋ, ଦେଖନ୍ତୁ ବର୍ତ୍ତମାନ ସେଲିବ୍ରେସନ୍ ଚାଲିଲା ବାର୍ଥଡେର। ଦେଖନ୍ତୁ ବର୍ତ୍ତମାନ ଆମେ କେକ୍ କାଟିବାରେ ବ୍ୟସ୍ତ ହେଲୁ। ଏ ବାର୍ଥଡେ ସେଲିବ୍ରେସନ୍ ଚାଲିଲା। ଦେଖନ୍ତୁ ପୁଅ ମୋର କାନ୍ଦିଲା। ଫାଇନାଲି ଆମେ କେକ୍ କାଟିଦେଲୁ। ଏ ବାର୍ଥଡେ ସେଲିବ୍ରେସନ୍ ସରିଗଲା ଏବଂ ଖାଇବା ପିଇବା ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିନଥିଲି। ମୁଁ ଖାଇଲା ବେଳକୁ ଆଇଟମ୍ କିଛି ନଥିଲା, ସବୁ ସରିଯାଇଥିଲା, 11ଟା ରାତି ହେଇଥିଲା। ଦେଖନ୍ତୁ ବର୍ତ୍ତମାନ କେକ୍ ଆମର କଟାକଟି ସରିଗଲା। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ସେୟାର ମଧ୍ୟ କରିବେ। ରହୁଛି, ଜୟ ଜଗନ୍ନାଥ। ଏଇଟା ବିନା ପିଆଜ ରସୁଣ ଭୋଜି। ଏଇଟା ପିଆଜ ରସୁଣ ପଡ଼ିନି ଏଇ ଆଇଟମ୍ରେ। ଦେଖନ୍ତୁ କେକ୍ ଆମର ସୁନ୍ଦର ଭାବରେ କଟା ହେଇଗଲା। କେକ୍ କାଟିବା ସମସ୍ତେ ବ୍ୟସ୍ତ। ଦେଖନ୍ତୁ ବାର୍ଥଡେ ସେଲିବ୍ରେସନ୍ ଶେଷ। ମୁଁ ଭିଡ଼ିଓଟା ବନେଇ ପାରିନଥିଲି। ଦେଖନ୍ତୁ ବର୍ତ୍ତମାନ ଆମେ ଇଏ ପିଇଲୁ, ସୋଡ଼ା ପିଇଲୁ, ବର୍ତ୍ତମାନ ଗୁପଚୁପ୍ ଖାଇଲୁ ଏବଂ ଆଇସ୍କ୍ରିମ୍ ଖାଇଲୁ। ଲିକୁକୁ ଆଇସ୍କ୍ରିମ୍ ଖାଇଲା, ଟେଷ୍ଟ ବହୁତ ବଢ଼ିଆ ଥିଲା। ଦେଖନ୍ତୁ ପିଲା ଆମର ସବୁ ସୋଡ଼ା ପିଉଛନ୍ତି ଏବଂ ଖାଇବାର ମଜା ନେଉଛନ୍ତି। ଦେଖନ୍ତୁ ଭାତ, ଡାଲି, ମିକ୍ସ ପନିର, ଦେଖନ୍ତୁ ଗୁପଚୁପ୍ଟା, ସରି ଆଇସ୍କ୍ରିମ୍ଟା, ଏପଟେ କ୍ଷୀରି ଥୁଆ ହେଇଛି।